ହସ୍ପିଟାଲରେ କୃତ୍ରିମ ଝରଣାର ଭ୍ରମ। ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପର ସ୍ପେଶାଲିଷ୍ଟ ବ୍ଲକ ୱାନ୍ର ରିସେପ୍ସନ ଫ୍ଲୋରରେ ବିଭିନ୍ନ ସ୍ଥାନରୁ ଝରୁଥିବା ଏମିତି ପାଣିକୁ ଦେଖି ଆପଣ ଭାବୁଥିବେ ଏସବୁ ଅତ୍ୟଧିକ ବର୍ଷାର ପ୍ରଭାବ। ହେଲେ କଥା ଠିକ୍ ସେଇଆ ନୁହେଁ। ସୁପର ସ୍ପେଶାଲିଷ୍ଟ ବ୍ଲକର ସିଲିଂ ଖସିବା ଯୋଗୁଁ ସୃଷ୍ଟି ହୋଇଛି ଏମିତି ସ୍ଥିତି, ଏମିତିକି ଗୋଟିଏ ଲିଫ୍ଟରେ ବି ପାଣି ପଶିଯାଇଛି। ନୂଆ ଭାବେ ନିର୍ମାଣ ହୋଇଥିବା ସୁପର ସ୍ପେଶାଲିଷ୍ଟ ବ୍ଲକର 4 ନମ୍ବର ଫ୍ଲୋରକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଫ୍ଲୋରରେ ଅତ୍ୟାଧୁନିକ ଭିତ୍ତିଭୂମି ଭିତରେ ବାରି ହୋଇପଡ଼ୁଛି ନିମ୍ନମାନର କାମର ସାଂଘାତିକ ଦୃଶ୍ୟ। ସମ୍ପୂର୍ଣ୍ଣ ବିଭାଗ ଏବଂ ନୂତନ କୋଠାର କାର୍ଯ୍ୟକାରୀ ହେବା ପୂର୍ବରୁ ସିଲିଂ କେମିତି ଖସିଛି ତାହା ଆପଣଙ୍କ ସାମ୍ନାରେ। ଅଭିଯୋଗ ହୋଇଛି ଏମକେସିଜି ସୁପର ସ୍ପେଶାଲିଷ୍ଟ ବ୍ଲକ ନାମରେ 2ଟି ଯାକ କୋଠାକୁ ଅତ୍ୟାଧୁନିକ ଭାବେ ନିର୍ମାଣ କରାଯାଇଛି ସତ, ହେଲେ ନିମ୍ନମାନର କାମ ଯୋଗୁଁ ଏହା ଭାଙ୍ଗି ପଡ଼ୁଛି। ଏ ଚିତ୍ର ରୋଗୀଙ୍କ ସୁରକ୍ଷାକୁ ନେଇ ବି ପ୍ରଶ୍ନ ଠିଆ କରିଛି। ସରକାର କା ମାଲ ଧରିବା ପାଇଁ ଡାଲ ଭଳିଆ ଭଳିଆ ସମସ୍ତେ ଦେଖୁଛନ୍ତି, କିନ୍ତୁ ତାର ପ୍ରତିକାର କିଏ କରୁନାହାନ୍ତି? ଏଇଠି କଲେକ୍ଟର ଅଛନ୍ତି, RDC ଅଛନ୍ତି, ସମସ୍ତେ ଅଛନ୍ତି। ଏଇଟା ନିଶ୍ଚିତ ଭାବରେ ଏଇଟା ଇମିଡ଼ିଏଟ୍ ନ କଲେ ବିଲ୍ଡିଂ ଭୁଶୁଡ଼ି ପଡ଼ିବ, ଅଳ୍ପ ଦିନ ଭିତରେ ଭୁଶୁଡ଼ି ପଡ଼ିବ। ଯେଉଁଟାକି ସରକାରଙ୍କର ଯେଉଁ ଗରିବ ଲୋକଙ୍କ ଟଙ୍କାରେ ଯେଉଁ ତିଆରି ହୋଇଯିବ, ଧ୍ୱଂସ ହୋଇ ନଷ୍ଟ ହୋଇଯିବ। ଆଉ ଏହାର ଯେଉଁ ଫ୍ରେମ୍, ସୁପର ସ୍ପେଶାଲିଷ୍ଟ ଫ୍ରେମ୍ଟା ଖୁବ୍ କମ୍ ଦିନ ଭିତରେ ଏହାର ବଦନାମ ହେବ। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସରକାର ତୁରନ୍ତ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା ସେ କଣ୍ଟ୍ରାକ୍ଟର ଆକୁ ଶୀଘ୍ର ରିପେୟାର କରିକିରି ଯେମିତି ଏଇଟା ରକ୍ଷଣାବେକ୍ଷଣ ହେବ ତାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ଦୀର୍ଘ 4 ବର୍ଷ ପରେ ବିଲ୍ଡିଂଟା ଆରମ୍ଭ ହେଲା, କାମ ହେଲା। ସେଇଟା ମଧ୍ୟ ପାର୍ଟ ଅଫ୍ କାମ କରୁଥିଲା, କରୋନା ସମୟ ପରେ କାମ କରୁଥିଲା ଟିକେ। ତାପରେ ପୁରା ଫଙ୍କସନ୍ ହେଲା, ଏବେ ଯେଉଁ 4-5 ମାସ ହେଲା ଫଙ୍କସନ୍ ହେଲା। ଯେହେତୁ ଏତେ ଦିନ ଗ୍ୟାପ୍ ରହିଲା, ଗ୍ୟାପ୍ ରହିଲା ପରେ ବିଲ୍ଡିଂଟା ଆସ୍ତେ ଆସ୍ତେ ତା ସମୟ ମାନେ ଏଇଟା ପଦ୍ଧତି ଅଛି, ବିଲ୍ଡିଂ ଯଦି କାମ ନ କରେ, କାମ ଯଦି ହୁଏନି, ତାହେଲେ ବିଲ୍ଡିଂଟା ଖରାପ ହୋଇଯିବ। ବିଶେଷ କରି ଯେଉଁପରି ଭାବରେ କାଲି ପାଣି ବଳିଲା ବର୍ଷାରେ, ଅଳ୍ପ ବର୍ଷା ଯଦି ଏମିତି ପାଣି ବଳିଲା, ତାହେଲେ ବିଲ୍ଡିଂଟାର ଆୟୁଷ କେତେ ରହିବ? ଏ ବିଲ୍ଡିଂରେ ପେସେଣ୍ଟ ମାନେ କେମିତି ସୁରକ୍ଷିତ ରହିବେ, ଏ ବିଷୟ ଚିନ୍ତା କରିବା କଥା। ଆଉ ପୂର୍ତ୍ତ ବିଭାଗ ଯେଉଁ PHC ବିଭାଗ ଅଛି, ସେ ଏକ ଅନୁସନ୍ଧାନ କରିକି ତଦନ୍ତ କରିକି ସାଙ୍ଗେ ସାଙ୍ଗେ ନିର୍ମାଣ କରିବା କଥା। 56 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ଏମକେସିଜିର ଏହି 2 କୋଠା। ଲକ୍ଷ୍ୟ ଥିଲା ଅତ୍ୟାଧୁନିକ ଚିକିତ୍ସା ସହ ସ୍ୱତନ୍ତ୍ର ସରଞ୍ଜାମ ରଖି ରୋଗୀଙ୍କୁ ଦିଆଯିବ ଉନ୍ନତମାନର ଚିକିତ୍ସା, କିନ୍ତୁ ମାତ୍ର 5 ବର୍ଷ ପରେ ସ୍ଥିତି ବେହାଲ। ଆରମ୍ଭ ହେବା ପୂର୍ବରୁ ସିଲିଂ ଖସିବା ବଡ଼ ଦୁର୍ନୀତିକୁ ଇସାରା କରୁଥିବା ବେଳେ କର୍ତ୍ତୃପକ୍ଷ କିନ୍ତୁ ଏନେଇ ମୁହଁ ଖୋଲୁନାହାନ୍ତି। ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ବ୍ରହ୍ମପୁରରେ ମୁଁ ଦାୟିତ୍ୱ ନେଇଛି ବୋଲିକିରି ହେଲେ କହିଛନ୍ତି, ବିଭିନ୍ନ ଥର ବାରମ୍ବାର କହିଛନ୍ତି ଯେ ବ୍ରହ୍ମପୁର ସହର ଦାୟିତ୍ୱ ମୋର। ତାଙ୍କେ କ'ଣ ଦାୟିତ୍ୱ ନେଇଛନ୍ତି ତାଙ୍କେ ନିଜେ ଉତ୍ତର ଦିଅନ୍ତୁ। ସେ ବିଲ୍ଡିଂଟାକୁ ପୁରା ବନ୍ଦ କରିଦିଆଯାଉ, ଅନ୍ୟ ଜାଗାରେ ରୋଗୀମାନଙ୍କୁ ରଖାଯାଉ, ଯଦି ସେ ବିପଦ ସଂକୁଳ ସେଠି ରୋଗୀ ହଉ, ମେଡ଼ିକାଲ ଷ୍ଟାଫ୍ ହଉ, ଡକ୍ଟର ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନଙ୍କର ଜୀବନ ବିପଦପୂର୍ଣ୍ଣ ଅଛି ସେ ବିଲ୍ଡିଂରେ। ବାହାରୁ କୋଠା ଚକ୍ ଚକ୍, ଭିତରେ କିନ୍ତୁ ଅତି ଦୟନୀୟ। ସରକାର କେ ମାଲ ଦରିଆ ମେ ଡାଲ ଭଳି ବଡ଼ ମେଡ଼ିକାଲର ବଡ଼ କୋଠାର ନିମ୍ନମାନର କାର୍ଯ୍ୟକୁ ନେଇ ଆସିଛି ବଡ଼ ଚିତ୍ର। ଅନ୍ୟପଟେ ବିଭାଗୀୟ ଅଧିକାରୀ ଚୁପ୍ ରହୁଥିବା ବେଳେ ଠିକା ସଂସ୍ଥା କିନ୍ତୁ ଛୁ। କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।